ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୋ ଘରର ଅବସ୍ଥା କ'ଣ ହେଇଛି। ବର୍ଷା ହେଲା ବେଳକୁ ପାଣି ଫାଣି ହେଇକି ସବୁ କ'ଣ କି ଅବସ୍ଥା ଭୋଗିବାକୁ ପଡ଼ୁଛି। ସରକାରକୁ ମୋର ଏତିକି ନିବେଦନ, ମୋତେ ଘରେ ଖଣ୍ଡେ ଦିଅନ୍ତୁ। ମୋର ଘର ଦ୍ୱାର ନାହିଁ ରହିବା ପାଇଁ ଠିକ୍ରେ ବି ସହିତ। ଏଇ ଯେଉଁ ଘର ହେଇଥିଲା ଆମର, ମୋ ବାପାଙ୍କୁ ମିଳିଥିଲା 30 ବର୍ଷ ହେଲା। 30 ବର୍ଷ କି 50 ବର୍ଷ ହେଇଯିବ, ସେଇଟା ବିଷୟରେ ଠିକ୍ ନାହିଁ। ମୁଁ ଜନ୍ମ ହେଇନଥିଲି, ଏ ଘର ମିଳିଥିଲା। କରେଣ୍ଟ ବୋର୍ଡ଼କୁ ପାଣି ଗଡ଼ୁଛି। ସେଇଗୁଡ଼ାକୁ ଦୟାକରି ମୋତେ ଟିକେ ଉଦ୍ଧାର କରନ୍ତୁ। ଯଦି ଘରଟା ଚାର୍ଜ ହେଇଯିବ, ଆମେ କ'ଣ କରିବୁ ନିଜେ ବି ଜାଣିନୁ। ସେ ଗୋଟିଏ ଘରେ ଆମର ରୋଷେଇବାସ ହେଇକି, ବର୍ଷା ଭର୍ଷା ହେଇକି ପୁରା ଯାଇଛି ଅବସ୍ଥା, କିଛି ରହୁନି। ଖଣ୍ଡେ ହେଲେ ବି ଘର ଆମର ନାହିଁ। ସେ ବାପାଙ୍କୁ ଯେଉଁ ମିଳିଥିଲା ନଟାରୀ ଘର କ'ଣ, ସେ ଘରଟା ରହିଥିଲା। ମୋ ପୁଅ ତାର ସବୁବେଳେ ଖେଳୁଛି, ତାଙ୍କ ତାଟିଆ କଂସା ବାଡ଼େଇକି। ଦୟା କରିକି ଆମକୁ କିଛି ସାହାଯ୍ୟ କରନ୍ତୁ। ସବୁ ଘର ଦ୍ୱାର ସମସ୍ତଙ୍କୁ ମିଳୁଛି, କିନ୍ତୁ ଏଇ ଗରିବ ଗୁରୁବା ମିଳୁନାହାନ୍ତି। ଆମ ଗାଁର ଅବସ୍ଥା ଦେଖିବ ଯାହା ହେଇଛି। ଭଗବାନ ସାହା ଆମକୁ। କେଉଁ ହିସାବରେ ପାଣି ଗଡ଼ୁଛି ଦେଖୁ।